ତୁ ସୁଟିଂ କରିବାକୁ ଯାଇଛୁ ନା ଏଠି ଆମ୍ବ ଖାଇବାକୁ କିଏ ଆମ୍ବ ଦେଲା ତତେ ମାନେ ଛୁଆଙ୍କ ଠାରୁ ତୁ ଆମ୍ବ ଖାଇଦେଲୁ କିଏ ଆମ୍ବ ଦେଇଛୁ ତୁ ଆଣି ଦେଇଛୁ କାହିଁକି ମାଗିଲେ ଇରେ ତୁ ମାଗିକି ଖାଉଛୁ ଆମ୍ବ ଖାଇବାରେ କଣ ଲାଜ ଗଛରେ ହେଇଛି ଆଣିକି ଦେଲେ ଯେମିତି ତମ ନିଜ ଗଛ ଆଉ ନା ତମ ଗଛ କି ତମ ଗଛ ତମ ଗଛ ବି ନୁହଁ ଏ ଭାଇ ଚୋର ତ ଚୋର ଡବଲ ଚୋର ଆଁ ଆମ୍ବ ନଥିବ ତାହେଲେ ମୁଁ ଟିଭି ଦେଇ କହିବି ତମ ଗାଁକୁ ଆସିଲି ମତେ ଟିକେ ଆମ୍ବ ଲୁଣ ଲଙ୍କା ଦେଲି ଆମ୍ବ ଦେଲେ ଆଉ ଜଣେ ଯାଇଥିଲି ଲୁଣ ଆଉ ଲଙ୍କା ସେ ଯୋଉ ପିଲା ଆଉଛି କି ଦୌଡିକି ଏ ପିଲା ଲୁଣ ଲଙ୍କା ନେଇକି ଆଉଛି ଭାଇ ଆଇଲୁ ଆଇଲୁ ଦୌଡ଼ି ଦୌଡ଼ି ଆଉଛି ରେ ବାପା ଝିଅ କଣ ଆଣିଛୁ ମୁଁ ଲୁଣ ଲଙ୍କା ଖାଇବି ମଗେଇଥିଲି ମାନେ ତୁ ଯେମିତି ମାନେ ଖାଉଛୁ ସମସ୍ତଙ୍କ ପାଟିରେ ନାଳ ବୋହିବା କଥା କିଛି ଟୋଟାଲ ବହୁ ନାହିଁ ହେଲା ତୋ ପାଟିରେ ନାଳ ବୋହିଲା କି ତୋ ପାଟିରେ ନାଳ ବୋହିଲା ଆଉ ଖାবার ଦେଲା ଆଉ ସେ ଦେଲା ତ ଦେଲା ନିଜେ ତ ଯାଇକି ଚୋରି କରି ନେଇକି ଯାଇଛି କହିଲା ଆଉ